ଆଜି ସେ ଦୁର୍ଦ୍ଦଶ ଅଭିଯାନ ବିଜୁ ବାବୁଙ୍କର ଜାତୀୟ କେବଳ ନୁହଁ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାରେ ଏକମାତ୍ର ନେତା ଯାହାଙ୍କ ଦେଶରେ ବି ସେମିତି ବିରଳ ନେତା ସେ ଏକମାତ୍ର ଯାହାଙ୍କୁ ତିନିଟା ଦେଶ ମୃତ୍ୟୁ ପରେ ତିନିଟା ଦେଶର ପତାକା ତାଙ୍କ ଉପରେ ପଡ଼ିଲା। ସେ ଇଣ୍ଡୋନେସିଆର ବଡ଼ ପୁତ୍ର, ତେଣୁ ବିଜୁ ବାବୁଙ୍କର ପରିକଳ୍ପନାକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦଳ ପ୍ରତିଷ୍ଠା କରିଥିଲେ ବିଜୁ ଜନତା ଦଳ, ଆଜି 26 ବର୍ଷ ପରେ 27 ବର୍ଷରେ ପଦାର୍ପଣ କରିଛି। ସେ ଦଳ ମହା ବାତ୍ୟାର ବିଭତ୍ସ ଦୃଶ୍ୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମତା ଆସିଥିଲେ ନବୀନ ପଟ୍ଟନାୟକ। ଆଜି ଚିତ୍ର ହେଉଛି ଜାତୀୟ ମାନଚିତ୍ରରେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ଏକ ନୂଆ ରୂପରେଖରେ ଗଢ଼ି ତୋଳିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଦିନ ହେଉଛି ଶପଥର ଦିବସ ଏବଂ ଆମେ 4.25 କୋଟି ଲୋକଙ୍କ ପାଖରେ ପହଞ୍ଚିବୁ। ବିଜୁ ଜନତା ଦଳ ଖାଲି ରାଜନୈତିକ ଦଳ ଭାବର ନାହିଁ, ଏକ ସାମାଜିକ ସଂଗଠନ, ଏକ ଉତ୍ସର୍ଗୀକୃତ ସେବା, ଲୋକଙ୍କର ବିଶ୍ୱାସ ଆସ୍ଥା ଅର୍ଜନ କରିବା ଏବଂ 4.25 କୋଟି ଲୋକଙ୍କୁ ବିକାଶ ଧାରାରେ ସାମିଲ କରି ନୂଆ ଓଡ଼ିଶା ନବୀନ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ପାଇଁ ଆଜି ହେଉଛି ଶପଥର ଦିନ। ଆଜି ସେଥିପାଇଁ ଆମ ପାଇଁ ଗର୍ବ ଗୌରବର ଦିନ, ଯେଉଁ ଦଳ ଏକ ଆଞ୍ଚଳିକ ଦଳ ହେଇ ମଧ୍ୟ ବିଶ୍ୱ ଦରବାରରେ ଦୃଷ୍ଟି ଆକର୍ଷଣ କରିପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ। ଏଇଟା ହେଉଛି ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଜୀବନଧାରା ଗୋଟା ପୃଥିବୀର ନେତୃତ୍ୱ ମଣ୍ଡଳକୁ ଆକର୍ଷିତ କରୁଛି। ସେ ହେଉଛି ଆଜି ଦିନ ପାଇଁ ଆମ ପାଇଁ ଗର୍ବ ଗୌରବର ପ୍ରତୀକ, ଏ ଦଳର ଯିଏ ମଙ୍ଗୁଆଳ, ଦଳର ଯିଏ ମଙ୍ଗ ଧରିଛନ୍ତି ଏବଂ ଯାହାଙ୍କ ନାଁରେ ଦଳ ପ୍ରତିଷ୍ଠା ବିଜୁ ଜନତା ଦଳ, ମାନ୍ୟ ଯିଏକି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କର କର୍ମଭୂମି ଜନ୍ମଭୂମି ଥିଲା କଟକ, ପୁରୁଣା ରାଜଧାନୀ ଥିଲା କଟକ, ତାଙ୍କରି ସେ ଆନନ୍ଦ ଭବନରୁ ଏ ବିଶାଳ ସାଇକେଲ ଶୋଭାଯାତ୍ରା ଗଲା କେଉଁଠି ଶଙ୍ଖ ଭବନ, ଯେଉଁଠି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟ। ଇଏ ହେଉଛି ଏକ ନିଆରା ନବୀନ ଓଡ଼ିଶାର ପରିକଳ୍ପନା, ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଯୁବପିଢ଼ିକୁ ନୂଆ ବାର୍ତ୍ତା ଦେବାରେ, ସମଗ୍ର ରାଜ୍ୟର 4.25 କୋଟି ଲୋକଙ୍କୁ ବାର୍ତ୍ତା ଦେବାରେ ଏଇଟା ବଡ଼ ପ୍ରୟାସ ଆଜି ପ୍ରତିଷ୍ଠା ଦିବସ। ଓଡ଼ିଶାର ଗୋଟେ ଇତିହାସ, ଯେଉଁଦିନଠାରୁ ନବୀନ ପଟ୍ଟନାୟକ ଦଳ ଗଠନ କଲେ 27 ବର୍ଷ ଦଳ ପଦାର୍ପଣ କଲାଣି ଏବଂ ତାଙ୍କ ସରକାର ଏଇ 25-26 ବର୍ଷ ଭିତରେ ଯେଉଁ ଇତିହାସ ଲେଖିଛନ୍ତି 2000ରୁ, ଯେଉଁ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସିଏ 25-26 ବର୍ଷ ଧରି ସରକାର ଏବଂ ଏ ଦଳକୁ 27 ବର୍ଷ ଧରିକରି ଦିଗ୍ଦର୍ଶନ ନେତୃତ୍ୱ ଦେଇ ଆସିଛନ୍ତି, ଆଜି ସେଇ ଇତିହାସର ଗାଥା, ସେଇ ଇତିହାସର ନାରେଟିଭ ଆମର ଏଇ ଯୁବ ଛାତ୍ରମାନେ ଏଇ ସାଇକେଲ ଯାତ୍ରା ମାଧ୍ୟମରେ ଆଜି ଲୋକାର୍ପିତ କରିବେ। ଓଡ଼ିଶାବାସୀ ଜାଣିବେ କି 27 ବର୍ଷରେ ଏ ଦଳ, ଏଇ ନେତା ବିଜୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅହର ଉଦ୍ୟମ କରିଛନ୍ତି। ତେଣୁ ଆଜି ଆମେ ସମସ୍ତେ ସେ ପ୍ରଭାତ ପୁରୁଷଙ୍କୁ ମନେ ପକାଇବା ଏବଂ ଆମ ନେତା ନବୀନ ପଟ୍ଟନାୟକ ଯେଉଁ ନୂଆ ଓଡ଼ିଶା ଗଠନ କରୁଛନ୍ତି ତାକୁ ସମସ୍ତେ ସମର୍ଥନ କରିବା। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ମାନ ରଖାଯାଇଛି? ଆନନ୍ଦମୋହନରୁ ଶଙ୍ଖଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା, ବିଭିନ୍ନ ଜାଗାରେ ରକ୍ତଦାନ ଶିବିର କରାଯାଇଛି ଏବଂ ଶପଥ ପାଠ ଗୋଟେ ଆମେ କରିବୁ ମଧ୍ୟ କି ଏଇ 27 ବର୍ଷର ଦଳର କାର୍ଯ୍ୟକ୍ରମକୁ ନେଇକି ଆମେ କେଉଁଭଳି ଭାବରେ ଆଗାମୀ ଦିନରେ ଏଇ ଦଳକୁ ଆହୁରି ମଜବୁତ କରିବୁ, ସେଇ ଦିଗରେ ଆମେ ଶପଥ ମଧ୍ୟ ନେବୁ।